Hello friends, good morning, welcome back to our YouTube channel Jahnavi Lifestyle। ତ ଫ୍ରେଣ୍ଡସ୍, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜି ତ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଜି ମୋ ଭାଇ ହାତରେ ରାକ୍ଷୀ ଭିଡ଼ିବା ପାଇଁ ଯିବି। ସେଥିପାଇଁ ମୁଁ ତ ବାହାରିକି ରେଡ଼ି ହେଇଗଲାଣି, କାରଣ ମୋ ମାଉସୀ ଘରକୁ ଯିବି। ତ ଦେନ୍ ବାହାରିକିରି ମାନେ ମୋ ଷ୍ଟଲ୍ ମାନେ ପର୍ସ ହେରିକା ପକେଇ ବାହାରିକି ପଳେଇ ଆସିଥିଲି ସାଇକେଲ ନେବା ପାଇଁ, କାରଣ ଘର ପାଖରେ ନା, ସେଥିପାଇଁ ମୁଁ ସାଇକେଲରେ ହିଁ ଯିବି। ସେଥିପାଇଁ ସାଇକେଲ ପାଖକୁ ଚାଲି ଆସିଥିଲି। ତାପରେ ସାଇକେଲ ନେଇକି ବାହାରି ଯାଇଥିଲି। ଦେଖନ୍ତୁ, ମାନେ ଡରନ୍ତୁନି, ଇଏ କେହି ନୁହେଁ, ମୁଁ। କାରଣ ଯେଉଁ ଖରା ଜୋରରେ ମାରୁଥିଲା, ସେଥିଲାଗି ମୁଁ ମୁହଁରେ ସ୍କାର୍ଫ ଭିଡ଼ି ଦେଇଥିଲି। ଯେତେବେଳେ ବି ଯୁଆଡ଼େ ଗଲି, ଘର ଲୋକ ଦେଖୁନାହାନ୍ତି କେମିତି ବ୍ୟାଗ୍ ଦେହରେ ପୁଳାଇ ପୁରେଇକି ଦେଇଦେବେ। ମୁଁ ତ କେତେବେଳେ ବି ଏକା କୁଆଡ଼େ ଛାଡ଼ୁନାହାନ୍ତି। ଆଉ ଛାଡ଼, ଦେଇଛନ୍ତି ଯେତେବେଳେ ମୁଁ ଯାଉଛି ତ ନେଇକି ଯିବାକୁ ତ ପଡ଼ିବ। ଫାଇନାଲି ମୁଁ ବାହାରି ଆସିଲିଣି, ଅଧ ବାଟରେ ହେଇଗଲାଣି। ଆଉ ବେଶୀ ବାଟ ନୁହେଁ, ମୁଁ ଟ୍ରୁ କହିବାକୁ ଗଲେ 4-5 କିଲୋମିଟର ବୋଧେ। ଫାଇନାଲି ତାଙ୍କ ଗଡ଼ା ପାଖରେ ଆସି ପହଞ୍ଚିଗଲି। ଗଡ଼ା ପାଖରେ ମାନେ ମୁଁ ତ ଆଜି ବହୁତ ଏକ୍ସାଇଟମେଣ୍ଟ ଥିଲି ରାକ୍ଷୀ ଭିଡ଼ିବି, କିନ୍ତୁ କ'ଣ କରିବି, ସାନ ଭାଇ ସେ ମୋର, ମୁଁ ତ ତାକୁ ପଇସା ଫଇସା କିଛି ମାଗିପାରିବିନି। ଦେନ୍ ସେ ଯାହା ଦେବ ତାକୁ ମୁଁ ଖୁସିରେ ରଖିନେବି। ଫାଇନାଲି ଆସି ମାଉସୀ ଘରେ ପହଞ୍ଚିଗଲି। ଦେଖେ ଯାଇକି ଅଛନ୍ତି କି ନାହିଁ। ଛାଡ଼, ଆସିଲି। ଆସିଲା ବେଳକୁ ଘରେ ବି ଧର କେହି ନାହାନ୍ତି। ଦେନ୍ ମୁଁ ଥୋଇ ଥାଇ ଦେଇ ଟିକେ ଯାଇ ଶୋଇ ପଡ଼ିଲି। ତାପରେ ସେଇଠୁ ଆମ ଟୋକା ବି ନଥିଲା, କୁଆଡ଼େ ଯାଇଥିଲା, ମାନେ ମୋ ମାଉସୀ ପୁଅ, ମୋ ଭାଇ। ଫାଇନାଲି ସେ ଆସିଗଲା। ଦେଖନ୍ତୁ ସେ କ'ଣ ହେଉଛି ଆଜି। ମୋତେ କହୁଛି, ମୋ ପାଇଁ ତୁ ଏମିତିକା ରାକ୍ଷୀ ଆଣିଛୁ, ମୁଁ ଭିଡ଼ିବିନି, ଭଲ ରାକ୍ଷୀ ଆଣିଲୁନୁ, ଚେନ୍ ରାକ୍ଷୀ ଆଣିଲୁ। ମାନେ ଯେଉଁ ରାକ୍ଷୀ ଭିଡ଼ିଲେ ତ ଚଳିବ, କିନ୍ତୁ ତାର ଭଲ ରାକ୍ଷୀ ଦରକାର। ମୁଁ କହିଲି, ମୁଁ ଯେତେ ତ ଭଲ ରାକ୍ଷୀ ଭିଡ଼ିଥିଲି, ତୁ ମୋତେ ପଇସା ଦେବୁ, ନହେଲେ ମୋତେ ତୁ ମୁଁ ସେମିତି କ'ଣ ଗିଫ୍ଟ ଦେବୁ। ଏଇଆ କହିଲି ବୋଲି ସେ ମୁହଁ ଲୁଚେଇଛି। କହିଲା, ତୁ ମୋର ଭିଡ଼ିଓ କରୁଛୁ କହିକି ମୁହଁ ଲୁଚେଇଲା। ମୁହଁ ତ ଲୁଚେଇଲା ଲୁଚେଇଲା ନା କ'ଣ ମୋତେ ମାଇଲା। ସାନ ହେଲେ କ'ଣ ହେଲା, ସେ ଭାଇ ଭଉଣୀଙ୍କର ଭଲ ପାଇବା ତ ବହୁ ପୁରା ଅତିଟା ଯାହା କହନ୍ତି। ତାପରେ ସେଇଠୁ ମାଉସୀ ଆସି ମୋତେ ଖାଇବାକୁ କିଛି ଦେଇ ଦେଇଥିଲା। ଏଇ ଚକୁଳି ପିଠା ଖାଇବା ପାଇଁକି ଦେଇ ଦେଇଥିଲା, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା, ଘରେ ଚକୁଳି ପିଠା ହେଇଥିଲା। କୁକୁର ଶୋଇ ପଡ଼ିଛି, ଦେଖନ୍ତୁ, ସିଏ ତାର ଶୋଇଥିଲା, ମୁଁ ମୋର ଖାଉଥାଏ। ତାପରେ ସେଇଠୁ ମୋର ରାକ୍ଷୀ ବାନ୍ଧିବା ପାଇଁ ମୋର ଥାଳି ସଜାଡ଼ି ଦେଇଥିଲି। ଫାଇନାଲି ଥାଳି ତ ସଜାଡ଼ି ଦେଇଛି, ହେଲେ କ'ଣ ହେବ, ତାକୁ ତ କେତେ ଆଉ ଡାକିବି? ଡାକି ଡାକି ସେ ଆଉ ଉଠୁ ବି ନାହିଁ। କହୁଛି, ରହ, ମୁଁ ଆଉ ଟିକେ ଯାଉ ଉଠିବି, ରହ, ଆଉ ଟିକେ ଯାଉ ଉଠିବି। ମାନେ ଏମିତି କୋଢ଼ିଆ ଯାହା କୁହନ୍ତି, କୁହା ନଯାଏ। ମାନେ ଶୋଇଛି, ମାନେ ଡାକି ଡାକି ବେଦମ ହେଇଗଲି। ବହୁ କଷ୍ଟରେ ତା ବୋଉ ଶୋଧିଲା ପରେ ଫାଇନାଲି ସିଏ ଉଠିକିରି ଆସିଲା। ମୋତେ କହୁଥାଏ, ତୁ ମୋର ଭିଡ଼ିଓ କର ନା, ଭିଡ଼ିଓ କଲେ ମୁଁ ରାକ୍ଷୀ ବାନ୍ଧିବିନି। ମୁଁ କହିଲି, ଜମା ଗପନା, ବସ୍ ଚୁପଚାପ। ଏମିତି ମାନେ ଭିଡ଼ିଓ କରିଥିଲି ନା, ତ ସେଥିଲାଗି। ଫାଇନାଲି ରାକ୍ଷୀ ମାନେ ଯେଉଁ ମୁମେଣ୍ଟଟାକୁ ମୁଁ ପୁରା ଅପେକ୍ଷା କରିଥିଲି, ସେ ମୁମେଣ୍ଟ ବି ଫାଇନାଲି ଆସିଲା। ମୋ ଭାଇକି ମୁଁ ଚନ୍ଦନ ଟିପା, ଫୁଲ ଏବଂ ଚାଉଳ ପକେଇକି ପୂଜା କରିଦେଲି। ତାକୁ ପଇତାଟା ଦେଲି ପିନ୍ଧିବା ପାଇଁ। ସେ ଗାଧେଇକି ପଇତା ପିନ୍ଧିନଥିଲା, ସେଥିପାଇଁ ତେଲ ଦେଲି ପିନ୍ଧିବା ପାଇଁ। ସେଇଠୁ ମୁଁ ତାକୁ ଟିକେ ବନ୍ଦାପନା କରିଦେଲି। କୁକୁର ମାନେ ପଇତାଟା ବି ଠିକ୍ସେ ଖୋଲିବନି, କ'ଣ କରିବା? ହଉ ଛାଡ଼, ମାନେ ଏଡ଼େ ବଡ଼ ପିଲା ହେଲାଣି, ପଇତା ବି ତାକୁ ଠିକ୍ସେ ଖୋଲି ଆସୁନି। ସେ ଫାଇନାଲି ପଇତା ଖୋଲିକିରି ବେକରେ ପକେଇଦେଲା। ତାପରେ ସେଇଠୁ ମୁଁ ରାକ୍ଷୀ ଭିଡ଼ିଦେଲି। ମୋର ଏକା ନଥିଲା ତାର, ମାନେ ଏଇ ତାଙ୍କ ଏଇ ସାହିରେ ଅନ୍ୟମାନଙ୍କ ସବୁ ରାକ୍ଷୀ ସେମାନେ ସବୁ ଦେଇ ଯାଇଥିଲେ। ମୁଁ ମୋ ରାକ୍ଷୀ ଭିଡ଼ିକି ତାକୁ ପଇସା ମାଗିଲି, ମୋତେ ଦେଲାନି। କହୁଛି, ଆଉ ମୁଁ ସାନଟା, ତୋତେ କ'ଣ ଦେବି? ତୁ କ'ଣ ବଡ଼ଟା, ମୋ ପାଇଁ ଆଣିକି ଆସିବା କଥା ନା ଆଉ। ମୁଁ କହିଲି, ଦେ, ଛାଡ଼, ନଦେ। ମୁଁ ସେଇଠୁ ଆଉ ଗୋଟେ ରାକ୍ଷୀ ମାନେ ତାଙ୍କ ସାହିରେ ସବୁ ଦେଇ ଯାଇଥିଲେ, ସେଇ ରାକ୍ଷୀ ଗୁଡ଼ାକୁ ମୁଁ ତା ହାତରେ ସବୁ ଭିଡ଼ି ଦେଲି। ଭିଡ଼ି ସାରିଲା ପରେ ସେତିକିବେଳେ ମାଉସୀ ଆସିକି ତାକୁ ପଇସା ଦେଲା। କହିଲା, ନେ, ତାକୁ ଦେ। 100 ଟଙ୍କାଟେ ଦେଲା। ଛାଡ଼, ଅଧିକା ତ ମୁଁ ଆଉ ତାକୁ କିଛି ମାଗିପାରିବିନି, ଯେତିକି ହଉ ଚଳିବ। ମୁଁ ତଥାପି ରାଜି ନଥିଲି, ନେଉନଥିଲି। ସେ ତା ବୋଉ କହୁଥିଲା, ସେ ନେଉନାହିଁ 100 ଟଙ୍କା, ତୁ ଆଉ ଦେ। ମୁଁ କହିଲି, ନାଇଁ। ମୁଁ ଆଉ କିଛି କହିଲିନି। ମାନେ ମୁଁ ମନେ ମନେ ହସୁଥାଏ, ମୁଁ ଆଉ କିଛି କହୁନଥାଏ। ମୋତେ କହୁଛି, ନେ କୁକୁରି, ନେ ପଇସା, 100 ଟଙ୍କା ନେଇ ଚଳା। କ'ଣ କରିବା, ଛାଡ଼। ମୁଁ ସିନା ତାଠୁ ବଡ଼, କିନ୍ତୁ ସେ ମୋତେ ବଡ଼ ବୋଲି କେବେ ମାନେନି। ଛାଡ଼, ଭାଇ ଭଉଣୀଙ୍କର ତ ଭଲ ପାଇବା, କ'ଣ କରିବି? ଫାଇନାଲି ମୋର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଗଲା। ହଉ, କ'ଣ କରିବା, ଯାହା ଦେଇଛି ତାକୁ ତ ରଖିବାକୁ ପଡ଼ିବ। 100 ଟଙ୍କାଟେ ଏବେ ଦେଇଛି। ମୋତେ କହୁଛି, ମୁଁ ଚାକିରି କଲେ ତୋତେ ଆଉ ପଇସା ଦେବି। ହଉ, ସେଇ 100 ଟଙ୍କା ରଖିଦେବା, କାରଣ ମୋତେ ତ ସବୁ ବର୍ଷ ଫାଇନ୍ ଚକୋଲେଟ୍ ଦେଇକି ଠକି ଦିଏ କୁକୁର। ଛାଡ଼, ଦେଖନ୍ତୁ ସେ କ'ଣ ମାନେ